ଭଦ୍ରକ ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ପ୍ରତିଦିନ ନୂଆ ନୂଆ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ଜିଲ୍ଲା ଭିତରେ ଥିବା ଡେଙ୍ଗୁ ରୋଗୀଙ୍କ ସଂଖ୍ୟା କମ୍ ଥିବାବେଳେ ରାଜ୍ୟ ବାହାରେ କାମ କରୁଥିବା ଅନେକ ଯୁବକ ଜ୍ୱରରେ ଆକ୍ରାନ୍ତ ହୋଇ ଗାଁକୁ ଆସୁଥିବାରୁ ସେମାନଙ୍କ ରକ୍ତ ନମୁନା ପରୀକ୍ଷାରୁ ଡେଙ୍ଗୁରେ ଆକ୍ରାନ୍ତ ଥିବାରୁ ଏହି ରୋଗୀ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ଘଟୁଛି। ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 258ରେ ପହଞ୍ଚିଲାଣି। ଚାନ୍ଦବାଲରେ ସର୍ବାଧିକ 54 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେପରି ତିହିଡ଼ିରେ 42, ଅଗରପଡ଼ାରେ 35, ଧାମନଗରରେ 32, ବରପଦାରେ 28, ଭଦ୍ରକ ପୌରାଞ୍ଚଳରେ 30, ବାସୁଦେବପୁରରେ 25, ଭଣ୍ଡାରୀ ପୋଖରୀରେ ସର୍ବନିମ୍ନ 12 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ମୋଟ ଡେଙ୍ଗୁ ରୋଗୀଙ୍କ ମଧ୍ୟରୁ କେବଳ 150 ଉର୍ଦ୍ଧ୍ୱ ରୋଗୀ ବାହାର ରାଜ୍ୟରୁ ଆକ୍ରାନ୍ତ ହୋଇ ନିଜ ଜିଲ୍ଲାକୁ ଫେରିଛନ୍ତି। ମୁଁ ବେଙ୍ଗଲୋର ଯାଇଥିଲି କାମ କରିବା ପାଇଁ, ମୋତେ ଜ୍ୱର ଫାଷ୍ଟ ହୋଇଥିଲା, ତାପରେ ଡାକ୍ତର ପାଖକୁ ଯାଇଥିଲି ଆଉ ଡାକ୍ତର କହିଲେ ତ ଡେଙ୍ଗୁ ହୋଇଛି, ଆଉ ଇଞ୍ଜେକ୍ସନ୍ ଦୁଇଟା ଦେଇଥିଲେ ଆଉ ସେଲାଇନ୍ ଗୋଟେ ଦେଇଥିଲେ। ଆଉ ଜ୍ୱର ନ ଛାଡ଼ିବାରୁ ଡାକ୍ତର କଲା ଯେତେ ଶୀଘ୍ର ଗାଁକୁ ଯାଇକି ମେଡିକାଲ ଆଡମିଟ୍ ହେବ। ସେ ଯାଇଥିଲେ ଭୁବନେଶ୍ୱର, ସେଠି କମ୍ପାନୀରେ କାମ କରୁଥିଲେ, ତାଙ୍କ 10 ଦିନ ହେବ ଡେଙ୍ଗୁ ହେଇଛନ୍ତି। ତାପରେ ତାଙ୍କୁ ଜ୍ୱର ଜ୍ୱର ହେଲା, ସେ ପଳେଇ ଆସିଲେ ଏଠିକି, ଆସିଲା ପରେ ଏଠି ଟେଷ୍ଟ କଲା ପରେ ଡେଙ୍ଗୁ ବାହାରିଲା। ଏ ଯେଉଁ ବର୍ତ୍ତମାନ ଭଦ୍ରକ ଡେଙ୍ଗୁ ରୋଗ ଚାଲିଛି, ଆମେ ଏହା ପୂର୍ବରୁ ବି କଲେକ୍ଟର ମହାତଙ୍କୁ, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭଙ୍କୁ ସଚେତନ କରିଥିଲୁ ଏବଂ ପିସ୍ କମିଟିରୁ ଉପସ୍ଥାପନ କରିଥିଲୁ ଯେ ଏଇ ଅଳ୍ପ ବର୍ଷା ହେଲା ମାନେ ଡେଙ୍ଗୁ ରୋଗ ବ୍ୟାପିବ, ବହୁତ ନାଳ ନର୍ଦ୍ଦମା ଜାମ ଅଛି, ଆଜି ପର୍ଯ୍ୟନ୍ତ ଯେଉଁ ଶକୁଆ ନାଳ କାମ ହେଉନାହିଁ। ବାସ୍ତବିକ ଆମର ବର୍ଷା ସିଜନରେ ଡେଙ୍ଗୁ ରୋଗର ସାଧାରଣତଃ ବଢ଼େ ବର୍ଷା ମଶାଙ୍କ ପାଇଁ, ଯେହେତୁ ବର୍ତ୍ତମାନ ବି ଅଧିକା ବର୍ଷା ହେଲାଣି, ଏବେ ହେବାର ବି ସମ୍ଭାବନା ଅଛି। ସେଇଟା ଆପଣ ମାଧ୍ୟମରେ ବି ମୁଁ ସବୁ ଜନସାଧାରଣଙ୍କୁ ନିବେଦନ କରିବି, ସେମାନେ କମ୍ସେ କମ୍ ଏଇ ରୋଗଟା ମଶା ଦ୍ୱାରା ବ୍ୟାପେ, ତେଣୁ ଆମେ ମଶାଙ୍କ ଦ୍ୱାରା ଟିକେ ସତର୍କ ରହିବାକୁ ପଡ଼ିବ। ସେଥିପାଇଁ କ'ଣ ହେଉଛି କି ଆମ ଯେଉଁ ଡ୍ରେନ୍ ହେଉଛି, ପାଣିଟା ଯେମିତି ବେଶୀ ସମୟ ନ ରହିବ ତାକୁ ଚେଷ୍ଟା କରିବା। ଭଦ୍ରକ ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଆତଙ୍କଜନକ ଭାବେ ବୃଦ୍ଧି ପାଉଛି, ତେବେ ଡେଙ୍ଗୁ ରୋଗୀଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ଚିକିତ୍ସା ସେବା ଯୋଗାଇ ଦିଆଯାଉଥିଲେ, ଏଥିପାଇଁ ଲୋକମାନେ ବିଶେଷ କରି ଅଧିକ ସଚେତନ ହେବା ଜରୁରୀ। ଭଦ୍ରକ ଭିଡ଼ିଓଗ୍ରାଫର ଜୟନ୍ତ ବାରିକିଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।